ରାସ୍ତାରେ ଆମେ ଯାଉଥିଲୁ। କିଛି ବାଟ ଗଲା ପରେ ଆମେ ଗୋଟେ ଗଛ ଦେଖିଲୁ। ଆପଣମାନେ ତ ଏ ଗଛ ସମସ୍ତଙ୍କ ଆଖପାଖରେ ଦେଖିଥିବେ। ତ ମୁଁ କହିଲି ଗାଡ଼ି ଟିକେ ରଖିଦିଅ, ଏଠି ପିଲାମାନଙ୍କୁ କିଛି ଗଛ ଦେଖେଇବି। ଆସ ଆସ ଦେଖିବ ଗୋଟେ ଜିନିଷ, ବଢ଼ିଆ ଜିନିଷ। ଏଇ ଦେଖ, ଏଇ ଫଳ ଦେଖିଛ କେବେ? ଏଇ ଜିନିଷ ଦେଖିଛ? ଖାଲି ଗଛଟା ଦେଖିଛି, ଖାଲି ଫଳଟା ଟିକେ ଟିକେ ଦେଖିଛି। ଏଇ ଫଳ ଦେଖିଛ? ଦେଖ ପିଲେ, ଏଇ ଯେଉଁ ଗଛ ଦେଖୁଛ, ସେଇ ଗଛର ପତ୍ର ଆମେ ଯେତେବେଳେ ଛିଡ଼େଇ ଦେବା ଦେଖିବ ଗୋଟେ କ୍ଷୀର ବାହାରିବ, ମାନେ ଅଠା ଟାଇପ୍ର। ସେଇ ଅଠାକୁ ଆମେ ପିଲାମାନଙ୍କୁ ହେଉଛି ଯେତେବେଳେ ତୁମେ ଛୋଟ ଥିଲ, ଜେଜେମା ସେଇ ଅଠାଟିକୁ ଗୋଟେ ସଫା କପଡ଼ାରେ ନେଇକି ତୁମ ଦାନ୍ତ ଯେତେବେଳେ ବାହାରି ନଥିଲା ପାଟିରେ ଯେତେବେଳେ ହେଉଛି ବୁଲେଇ ଦେଉଥିଲେ, ସେ ପାଟି ପୁରା ପରିଷ୍କାର ହେଉଥିଲା। ଯେତେବେଳେ ଛୋଟ ଥାଆନ୍ତି ଧଳା ଧଳା ଲାଗିଯାଇ ତ ସେଇଟା ସଫା ହେଉଥିଲା ଏଇ ଅଠାରେ। ଏବେ ଆମେ ସେଇ ଗଛର ଗୋଟେ ଫଳ ନେବା। ସେଇ ଫଳରେ କ'ଣ ଅଛି ଚାଲ ଦେଖିବା। ଏ ଦେଖ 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 ଛୋଟ କଣ୍ଡି ଦେଖିଛ ଏଇଟା? ଛୋଟ କଣ୍ଡି ଦେଖ, ଏଇ ଭିତରେ ଥିଲା। ଯେମିତି ଯେମିତି ହଉଛି ଛୋଟ ଛୁଆମାନେ ଶୋଇ ପଡ଼ିଛନ୍ତି। ଏଇ ଦେଖ ଛୋଟ ଫଳ ଭିତରେ କେମିତି ବାହାରୁଛି ଦେଖ। ଏଇ ଦେଖ ହାତ ଦେଖ, ହାତଟା ଯେମିତି ଗୋଟେ ଛୋଟ କଣ୍ଢେଇ ହେଲା। ଗୋଟେ ଫଳରେ ତିନିଟା ବାହାରିଲା। ଗଛ କାମ ଏଇଟା ହେଉଛି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଗୋଟେ ଫଳରେ ହିଁ ତିନୋଟି କଣ୍ଢେଇ ଛୁଆ ବାହାରିଲେ, ଯେଉଁଟାକି ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଳିଆ ଦେଖାଯାଉଛନ୍ତି। ଗୋଟେ ଫଳ ଭିତରେ ହିଁ ଏମିତି ତିନୋଟି ହେଉଛି ମଞ୍ଜି ବାହାରେ, ଯେଉଁଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଳିଆ ଦେଖାଯାଏ। ତେଣୁ ଆମେ ଏହାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ବୋଲି କହିଥାଉ। ଆଉ ଛୁଆମାନେ ଏମିତି ତ ଫଳ ଦେଖିଥିଲେ, କିନ୍ତୁ ଫଳ ଭିତରେ ଥିବା ମଞ୍ଜି ସେମାନେ ଦେଖିନଥିଲେ। ତେଣୁ ସେମାନେ ବହୁତ ଖୁସି ହେଇଗଲେ। ନବୁ ଆହୁରି ଦେଖି। କେତେ କଣ୍ଢେଇ କରିବୁ କି ତୁ? ଏତେ କରିବୁ। ତାପରେ ଗେଲି କିଛି ମଞ୍ଜି ତୋଳିଲା, ଯେଉଁଟାକି ସେ କହିଲା ମୁଁ ଘରକୁ ନେଇଯିବି ଆଉ ସେଠି ଖେଳିବି। ଆମର ଏପଟେ ୟାକୁ ଗବ ଗଛ କହନ୍ତି। ଆପଣଙ୍କର କ'ଣ କହନ୍ତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ। ରହୁଛି, ସମସ୍ତଙ୍କୁ ମୋର ଜୁହାର।